ସାଉଣ୍ଡ ଏବଂ ଷ୍ଟୋରିରେ ଜଗୁ ରବି, ଭଏସ୍ରେ ଅମିତାଭ ଲିଟନ। ବଡ଼ ସହରର ନିଃସଙ୍ଗ ଜୀବନରେ ଫେସବୁକ୍ ଡିଜିଟାଲ ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ କଥା। ଅଫିସରୁ ଫେରି ଫେସବୁକ୍ ଅନ୍ କରୁ କରୁ ଆସି ଯାଇଥିଲା ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ। ମୁଁ ପ୍ରୋଫାଇଲ୍ ଫଟୋରେ ଅଟକି ଗଲି। ଶାଲିନୀ ମିଶ୍ର, ଫଟୋ ସହ ନାଁଟା ବି ମ୍ୟାଚ୍ କରୁଥିଲା। ମୁଁ ସଙ୍ଗେ ସଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଥିଲି। ରାତି 12ଟା ବେଳେ ମେସେଜ ଆସିଲା, ହାଏ। ମୁଁ ବି ଅପେକ୍ଷା କରିଥିଲି କେତେବେଳେ ମେସେଜ ଆସିବ, କିନ୍ତୁ ପ୍ରତି ଉତ୍ତରରେ ମୁଁ ଲେଖିଥିଲି, "Do you know me?" ସେ ଜବାବ ଦେଲା, "ନୋ, ବଟ୍ ମୁଁ ତୁମକୁ ଜାଣିପାରେ କି?" ମୁଁ ମେସେଜରେ ଲେଖିଲି, "why? କାହିଁକି ଜାଣିବା ପାଇଁ ଚାହୁଁଛନ୍ତି ମୋତେ?" ପୁଣି ମେସେଜ ଆସିଲା, "ବାସ୍ ଏମିତି।" ସେ କହିଲା, "ହଉ, ଠିକ ଅଛି, ମୋତେ ତୁମେ ଜାଣିଛ?" ମୁଁ ଉତ୍ତର ଦେଇଥିଲି, "ନା, ମୁଁ ତୁମକୁ ଜାଣିନାହିଁ।" ମୁଁ ସଙ୍ଗେ ସଙ୍ଗେ କହି ଚାଲିଲି, "ଆରେ, ତୁମ ପ୍ରୋଫାଇଲ ଫଟୋ ବହୁତ ସୁନ୍ଦର ହେଇଛି। ପ୍ରୋଫାଇଲ ଫଟୋ ସହ ତୁମ ନାଁ, ୱାହ, ସୁପର।" ସେ ଟିକେ ହସି ଦେଇ କହିଲା, "ଓ, ତାହେଲେ ଏଇ କଥା। ତୁମ ପ୍ରୋଫାଇଲ ଫଟୋ ଆଉ ନାଁ ବି କେଉଁ କମ୍ ନୁହଁ।" ଏମିତି ରାତି ରାତି ଅନିଦ୍ରା ହେଇ କଥାବାର୍ତ୍ତା ହବା ବଢ଼ି ଚାଲିଲା। ୟା ଭିତରେ ବିତି ଯାଇଥିଲା ଗୋଟେ ସପ୍ତାହ। ଆମେ ଦୁଇ ଜଣ ପଡ଼ି ଯାଇଥିଲୁ ପ୍ରେମରେ। ହେଲେ ସେଦିନର ମେସେଜ ଥିଲା ବୋଧେ ମୋ ପାଇଁ ଶେଷ ମେସେଜ। ଶାଲିନୀର ମେସେଜ ଦେଖି ମୋ ପାଦ ତଳୁ ମାଟି ଖସି ଯାଇଥିଲା। ଶାଲିନୀର ମେସେଜ ଥିଲା ରାତି 2ଟାରେ ତାଙ୍କ ଘରକୁ ଯିବା ପାଇଁ। ଏଥିପାଇଁ ମୁଁ ଆଶ୍ଚର୍ଯ୍ୟ ହୋଇନଥିଲି। ଆଶ୍ଚର୍ଯ୍ୟ ତ ହେଇଥିଲି ସେ ଏସ୍ ଏମ୍ ଏସ୍ କରିଥିବା ଆଡ୍ରେସଟିକୁ ଦେଖି। ଆଡ୍ରେସଟି ଥିଲା ମୋ ଘରର।